ସାହିତ୍ୟ ଏକାଡେମୀର ପ୍ରୋଗ୍ରାମ ଅଫିସର ଦିଲୀପ ବାବୁ ଏବଂ ଆଜି ଦିନସାରା କାର୍ଯ୍ୟକ୍ରମରେ ଯେଉଁମାନେ ପ୍ରବନ୍ଧ ଉପସ୍ଥାପନ କରିବେ ସେମାନେ ଏବଂ କେବଳ ସମୟ ପ୍ରତି ସମ୍ମାନ ଦେଇକି ସମସ୍ତ କର୍ତ୍ତବ୍ୟରେ ବ୍ୟକ୍ତିଗତ ଭାବରେ ସମ୍ମାନ କରିନାହିଁ ମାତା ସମସ୍ତଙ୍କ ଅଭିବାଦନ ଏବଂ ଭଦ୍ରଭ ଏବଂ ବଜାୟ ମୋ ସମ୍ପର୍କରେ ଏଭଳି ଭୂମିକା ସବୁ ଦିଆଯାଇଛି ବଡ଼ ସଂକୋଚ ଅନୁଭବ କରୁଛି କାରଣ ଏହି ମହାବିଦ୍ୟାଳୟ ଥିଲା ବିଶ୍ୱବିଦ୍ୟାଳୟ ହେବା ପୂର୍ବରୁ ଅଧମ ଛାତ୍ରରେ ଥିଲି ଏବଂ ଏହି ହଲ୍ ଭିତରେ କେତେ ପ୍ରକାର ମୁକ୍ତା ପ୍ରକାର ଅଭିଜ୍ଞତା ସେତେବେଳେ ଦେଇଛି ସେସବୁ ମନେ ପଡ଼ିକି ଆଜି ମୋତେ ଅନ୍ତାଗଲେ ବହୁତ ବଡ଼ ଶିହରିତ ତଥା ଲଚିତ କଥା ଅନୁଭବ କରୁଛି ଯାହା ହଉ ଆପଣଙ୍କୁ ଧନ୍ୟବାଦ ତାତ୍ପର୍ଯ୍ୟ ଆଲୋଚନା ଉଦ୍ଘାଟନ କରିବା ନିମନ୍ତେ ବାସ୍ତବିକ ତାତ୍ପର୍ଯ୍ୟପୂର୍ଣ୍ଣ ଏ ବିଷୟ ଗଣମାଧ୍ୟମରେ ଥାଏ ଯିଏ ଏ ବିଷୟ ନିର୍ବାଚନ କରୁଛନ୍ତି ଶ୍ରୀମାନଙ୍କୁ ହରି ବାବୁ ତାଙ୍କୁ ଅଭିବାଦନ ଅଭିନନ୍ଦନ ଜଣାଉଛି ବାସ୍ତବିକ ଏ ଗୋଟେ ଅଦ୍ଭୁତ ଅବସ୍ଥା ଏକ ବିରାଟ ପରମ୍ପରା ତା ଆଗରେ ମହା ହୋଇଛି ଲାଗିଛି ଆଉ ଯେ ନବଜାତ ପରମ୍ପରା କିନ୍ତୁ ବଡ଼ ଶକ୍ତିଶାଳୀ ଏବଂ ଭୟଙ୍କର ସାହିତ୍ୟ ହିମାଳୟ ଆସି ସାହିତ୍ୟର ଆରମ୍ଭ ମନୁଷ୍ୟ ଚେତନା ସଂଯୋଗ ଗୁରୁତ୍ୱରୁ ସାହିତ୍ୟର ଆରମ୍ଭ କଲା ଆପଣ ଯଦି ବେଦକୁ ସାହିତ୍ୟ ବୋଲି ଗ୍ରହଣ ନ କରିବେ ବହୁତ ସାଙ୍କେତିକ ଭାଷାରେ ଲେଖିଛନ୍ତି ଯଦି ଉପନିଷଦକୁ ଆସିଥିଲେ କାହାଣୀ ଶୈଳୀ ଭାଷା ଏବଂ ଯୋଉ ଇମେଜ୍ ଯୋଉ ପ୍ରୟୋଗ କରାଯାଇଛି ପ୍ରକଳ୍ପ ସବୁ ତା ସହିତ ମଧ୍ୟ ମହାମୁହିଁ ଆମେ ଦେଖୁଛୁ ମାତ୍ର 200-300 ବର୍ଷର ଏକ ପରମ୍ପରା ରୂପାନ୍ତରଣ ଆସୁଛି ଆଜି ଗଣମାଧ୍ୟମ କହିବା ସଙ୍ଗେ ସଙ୍ଗେ ଆମେ ଯୁକ୍ତିକୁ ଆସିଯାଉଛି ଖାଲି ସମ୍ବାଦପତ୍ର ନୁହେଁ ଟେଲିଭିଜନଠୁ ଆରମ୍ଭ କରି ଫେସବୁକ୍ ପର୍ଯ୍ୟନ୍ତ ଟ୍ୱିଟର ପର୍ଯ୍ୟନ୍ତ କେତେ କେତେ ସମ୍ବାଦ କେତେ କେତେ ପ୍ରବାହ କିନ୍ତୁ 20 ଶତାବ୍ଦୀ ମଧ୍ୟ ପର୍ଯ୍ୟନ୍ତ ଗଣମାଧ୍ୟମ ବୋଲି ଆମେ ନିଶ୍ଚିତ ବୁଝନ୍ତୁ ସମ୍ବାଦ ଏବଂ ସମ୍ବାଦପତ୍ର ଏକଦା ଅତ୍ୟନ୍ତ ପ୍ରଭାବଶାଳୀ ଯଦିଓ ସୀମିତ ଥିଲା ତାର ପ୍ରସାର କିନ୍ତୁ ସୀମିତ ପ୍ରସାର ସତ୍ତ୍ୱେ ସମ୍ବାଦପତ୍ର ପ୍ରାୟ 20 ଶତାବ୍ଦୀ ମଧ୍ୟବର୍ତ୍ତୀ ସମୟ ପର୍ଯ୍ୟନ୍ତ ଜନମାନସକୁ ଅନୁପ୍ରାଣିତ ଉଦ୍ବୁଦ୍ଧ ଉତ୍ତେଜିତ ବିମର୍ଷ ଏବଂ ଭୁଲ ମାର୍ଗରେ ପରିଚାଳିତ କିମ୍ବା ଭଲ ମାର୍ଗରେ ପରିଚାଳିତ କରିବା ପାଇଁ ଗୋଟିଏ ପ୍ରଚଣ୍ଡ ମାତ୍ର ଏହା ଶକ୍ତି କେତେ ଥିଲା ଦୃଷ୍ଟାନ୍ତ ଦେଉଥିବା ପରିବାରକୁ ଇଏ 19 ଶତାବ୍ଦୀର ଶେଷ ଅଭିଯୋଗ କଥା ସେଭଳି କ୍ୟୁବା ଉପରେ ପ୍ରଭୁତ୍ୱ ସ୍ଥାପନ କରିଥାଏ ସ୍ପେନ୍ ଏବଂ ଆମେରିକା ଚେଷ୍ଟା କରିଥାଏ ସେ ପ୍ରଭୁତ୍ୱକୁ ହଟେଇ ଦେଇ ନିଜେ କ୍ୟୁବାର ପ୍ରଭୁ ହୋଇଛି ସେତେବେଳେ ଯେଉଁ ବିଖ୍ୟାତ ପୁଲିତ୍ଜା ପୁରସ୍କାର ତାଙ୍କ ନାମରେ ଦେଇଛି ଜୋସେଫ୍ ପୁଲିତ୍ଜା ସେ ନ୍ୟୁୟର୍କ ୱାର୍ଲ୍ଡ ଦୈନିକ ଦୈନିକ ପତ୍ରିକା ସମ୍ପାଦକ ଏବଂ ୱିଲିୟମ୍ ହିୟର୍ଷ୍ଟ ବିଖ୍ୟାତ ସାମ୍ବାଦିକ ସେ ନ୍ୟୁୟର୍କ ଚାକାଲ ଦୈନିକ ପତ୍ରିକା ସମ୍ପାଦକ ଏ ଦୁଇ ପତ୍ରିକା ଗୋଟାଏ ବ୍ରତ ଭାବରେ ଗ୍ରହଣ କଲେ ଯେ କ୍ୟୁବାରୁ ସ୍ପେନ୍ ବିଶ୍ୱରେ ଚଳି କୌଣସି ଅଧିକାର ନାହିଁ କୌଣସି ନ୍ୟାୟ ତାଲି ନାହିଁ କୌଣସି ନ୍ୟାୟ ଯୁକ୍ତି ନାହିଁ କିନ୍ତୁ କ୍ଷମତା ସଂଗ୍ରାମ ଏବଂ ଏଭଳି ଭାବରେ ଦିନ ପରେ ଦିନ ସମସ୍ତ ପ୍ରଚାର ଆରମ୍ଭ କରେ ଯେ କେମିତି ଆମେରିକାନ ବାସୀମାନେ ଆମେରିକା ମାନେ ଜଗତ୍ୟାଗ କ୍ୟୁବାରେ ରହିଛନ୍ତି ଏହି କ୍ୟୁବା ସ୍ଥାନୀୟ ଅଧିବାସୀମାନେ ସ୍ପେନ୍ ଦ୍ୱାରା ନିର୍ଚ୍ଛେଦିତ ହେଉଛନ୍ତି ତାର ଚିତ୍ତସ ପ୍ରକାଶ କରା ଏବଂ ପଠେଇଲେ
ତାଙ୍କର ସାମ୍ବାଦିକ ସେମାନେ ଅତି ବଡ଼ ସାମ୍ବାଦିକ ତା ନାଁ ରେଡିଙ୍ଗଟନ ସେ ଜଣେ ଆର୍ଟିଷ୍ଟ ପ୍ରସେସ ସେ ଫଟୋ ସଫା ପରମ୍ପରା ହେଇନଥିଲା ସରକାର ତାଙ୍କୁ ପଠେଇଲେ ସେ ସମ୍ବାଦ ଏବଂ ଫଟୋ ଏବଂ ଚିତ୍ର ପଠେଇଲେ ଯେ କେମିତି ସ୍ଥାନୀୟମାନେ ଅତ୍ୟାଚାର କରୁଛନ୍ତି ଭିଜୁଆଲ ଅଧିକାରୀ ଉପରେ ଏ ସଂଘର୍ଷ ଜଡ଼ିତା ଚିତ୍ର ପଠେଇବେ ଏବଂ ଖବର ରେଡିଙ୍ଗଟନ ଥିବା ଯେ କୌଣସି ଦେଖିଲେ ସେଭଳି କିଛି ସଂଘର୍ଷ ହେଉନାହିଁ କ୍ୟୁବା ନଦୀ ଅଧିବାସୀଙ୍କ ସହିତ ସ୍ଥାନୀୟ ସାଙ୍ଗମାନଙ୍କର କୌଣସି ସଂଘର୍ଷ ନାହିଁ ଟେଲିଗ୍ରାମ କରେ ନୋ ୱାର୍ ଏଲାଉଡ୍ ଟୁ ଗୋ ବ୍ୟାକ୍ ସେତେବେଳେ ୟୁଏସ୍ ଯେ ମାଲିକ ଭୂମିକାରେ ସେ ଟେଲିଗ୍ରାମ କରୁଛନ୍ତି ୟୁ ଫର୍ନିସ୍ ପିକ୍ଚର୍ସ ଆଇ ୱିଲ୍ ଫର୍ନିସ୍ ୱାର୍ ତୁମେ ଚିତ୍ର ଯୋଗାଇ ଦିଅ ମୁଁ ଏଠି ଯୁଦ୍ଧ ଯୋଗାଡ଼ କରିବି ଛପି ଅର୍ଥାତ୍ ଯୁଦ୍ଧ ନାହିଁ ଯୁଦ୍ଧ ବିଭିଷିକା ସମ୍ପର୍କରେ ଆମେରିକା ଲୋକମାନଙ୍କୁ ଖବର ପରୋଶ ଦିଆଯାଉଛି ଆଜି ସବୁ ଖବର କିଛି ସମ୍ମୁଖ ହେଉଥିଲା ଏବଂ ଏଇ ଖବର ପ୍ରସଙ୍ଗ ଯୋଗୁଁ ଆମେରିକା ଏକ ବିରାଟ ଯୁଦ୍ଧ ଜାହାଜ ନାମ ହେଉଛି ମ୍ୟାଇନ୍ ଯୋଗେ କୟଟା ଯୁଦ୍ଧ ଜାହାଜ ପଠେଇ ଆସନ୍ତି କିନ୍ତୁ ଗୋଟେ ବିସ୍ଫୋରଣ ଯୋଗୁଁ ସେ ଜାହାଜ ଘଟିଗଲା ସେ ଜାହାଜ ଥିବା ସମସ୍ତ ଯାତ୍ରୀ ଏବଂ ଏଇ ଦୁଇଟି କାର୍ଯ୍ୟ ପ୍ରସାର କରେ ଯେ ସେଇ ସ୍ପେନ୍ ସରକାର ଯୋଗୁଁ ସ୍ପେନ୍ ଗୋଟାଏ ଗୁପ୍ତ ପ୍ରଭାବ ଦ୍ୱାରା ସେଇ ଜାହାଜ ପ୍ରାୟ 70-80 ବର୍ଷ ପର୍ଯ୍ୟନ୍ତ ଏହି ଧାରଣା ବଳବତ୍ତର ଥିଲା ଏବଂ ଏହି ପ୍ରଚାର ଫଳରେ ବିଚରା ସ୍ପେନ୍ ପଟିଗଲା ଆମେରିକା ଫିଲିପାଇନ୍ସ ଏବଂ ଆହୁରି ଅନେକ ପ୍ରାୟ 80 ବର୍ଷ ପରେ ଚଳିତ ଶତାବ୍ଦୀ ଗତ 20 ଶତାବ୍ଦୀ ଦ୍ୱିତୀୟାର୍ଥରେ ସେ ସବୁ ପ୍ରମାଣ ହେଲା ଯେ ସେହି ଯେଉଁ ଏକ୍ସପ୍ଲୋଜନ୍ ଘଟିଥିଲା ସେଟା ସେହି ଜାହାଜରେ ଥିବା ଯେଉଁ ବାରୁଦ ବିରାଟ ବାରୁଦ ଗୋଟାଏ କୂଳ ବିରାଟ ବାରୁଦର ଗୋଟାଏ ଘର ସେହି ବାରୁଦ ପୂର୍ଣ୍ଣ ଘରରେ ହଠାତ୍ ଅପରିଶ୍ରମ ଯୋଗୁଁ ସେ ଜାହାଜ ବସିଲା ସ୍ପେନ୍ ସତେଇବ 100 ବର୍ଷ ଧରି ସ୍ପେନ୍ ସେ ଅପବାଦ ଦେଇ ଆମେରିକା ତାର ତା ବରକ୍ଷ ସାମ୍ରାଜ୍ୟବାଦ ଖବର କାର୍ଯ୍ୟଙ୍କର ଏତିକି ଏତିକି ସେ ଶକ୍ତି ଥିଲା ପ୍ରଭାବିତ କରିବା ପାଇଁ ଅନେକ ଯୁକ୍ତାନ୍ତ ରହିଛି ମୁଁ ସେଥିରେ ଯାଉନାହିଁ ଆଜି ତା ସମ୍ଭବ ନୁହେଁ ଆଜି ସମ୍ଭାବ୍ୟ ତ ଦୁର୍ଭାଗ୍ୟଜନକ କଥା କହୁଛନ୍ତି ସମ୍ଭାବ୍ୟକୁ ଏଠି କାହାକୁ ଆକ୍ଷେପ କରିବ କିଛି କହୁ ନାହିଁ ମୁଁ ଖାଲି କେତେ ବିବରଣୀ ଉପସ୍ଥାପନ କରୁଛି ସମ୍ଭାବ୍ୟପତ୍ରକାରୀଙ୍କର ପ୍ରଭାବ ଆଜି ସେଥିରେ ବି ସେ ନୁହେଁ ତା କାରଣ ଯାହାକୁ ଆମେ ଗଣମାଧ୍ୟମ ବୋଲି କହୁଛୁ ତାହାର ପରିସର ବହୁତ ବ୍ୟାପ୍ତ ହୋଇଯାଇଛି ଏବଂ ବହୁତ କାରଣ ଯୋଗୁଁ ସମ୍ଭାବପତ୍ର ସମ୍ବାଦ ଉପରେ ଲୋକଙ୍କର ଆସ୍ଥା ମଧ୍ୟ କମିଯାଇଛି ଇଏ ମଧ୍ୟ ଗୋଟେ ଦୁର୍ଭାଗ୍ୟଜନକ ଦିଗ ସମସ୍ତ ଅବସ୍ଥାର ଦୁର୍ଭାଗ୍ୟଜନକ ଦିଗ ଗୋଟେ ଛୋଟ ଦୃଷ୍ଟାନ୍ତ ମୁଁ ଦେଉଛି ମଧ୍ୟ ଜାଣିଥିବା ଦୃଷ୍ଟାନ୍ତଟି ଜଣେ ଗ୍ରାମ ପଞ୍ଚାୟତ ସଭାପତି ଜଣେ ଯାଇଛନ୍ତି ସାମ୍ବାଦିକ ତାକୁ ପଚାରୁଛି ତାକୁ କେଉଁ ଖବରଟା ପଢ଼ୁନା ନା ମୁଁ ଅମୁକ କାଗଜ ପଢ଼ୁଛି ତ ଆଉ ପଢ଼ୁନା କାହିଁକି ମିଛ ଲେଖା ସେ କାଗଜ କିନ୍ତୁ ଜାଣିଲେ ନା ସେଥିରେ ଲେଖା ହେଇଥିଲା ଅମୁକ ଔଷଧ ଖାଇଲେ ବହୁପୁତ୍ର ନିଶ୍ଚିତ ଭାବେ ଆରୋଗ୍ୟ ହୋଇଛି ମୁଁ ଖାଇଲି କିଛି ତା କୌଣସି ସେ ସମ୍ବାଦ କି କହୁ ଦେଖିଲା ସେ ଏଟା ବିଜ୍ଞପ୍ତ ଏଟା ସମ୍ବାଦ ନୁହେଁ ଆରେ ସଭା ତ ହୋଇଛି ଆଉ ପ୍ରଭାବ ଏବଂ ତା ସଙ୍ଗେ ସଙ୍ଗେ ଗୋଟିଏ ସମ୍ବାଦପତ୍ର ଆଉ ଗୋଟେ ସମ୍ବାଦପତ୍ରକୁ ଯେଉଁ ପ୍ରତିଯୋଗିତା ଯୋଗୁଁ ବିରୋଧ କରି ଗୋଟେ ସମ୍ବାଦ ବିପରୀତ ସମ୍ବାଦ ସରକାର ଯୋଉ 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 ଦୃଷ୍ଟାନ୍ତ ସୃଷ୍ଟି ହେଇଛି ତିନି ଦିନ ତଳେ ପଣ୍ଡିତ ଛାଡ଼ିଲି ସେ ଯୋଉ ଦୁଇଟା ପ୍ରକାର ବିଷୟ ଆପଣମାନଙ୍କୁ କହୁଛି ମନ୍ତ୍ରୀ ସରକାର ସ୍ଥାନୀୟ ମନ୍ତ୍ରୀ ଛୋଟ ରାଜ୍ୟଟି କର୍ମଚାରୀ ଇମେଣ୍ଟେରୀ ସେ ଯାଇକି ଦର୍ଦ୍ଦମା ସଭା କରିବାକୁ ନେତୃତ୍ୱ ନେଉଛନ୍ତି କେତେଜଣ ଭଲଣ୍ଟିୟରଙ୍କ ସାହିତ୍ୟ ହେବ ହେଡ୍ଲାଇନ୍ ହେଉଛି ଯେ ମିନିଷ୍ଟର ସୋଜ୍ ଦ ୱେ ଆଉ ଗୋଟେ କାହିଁକି ହେଡ୍ଲାଇନ୍ ହେଉଛି ମିନିଷ୍ଟର ଇମିଟେଟ୍ସ ନରେନ୍ଦ୍ର ମୋଦି ଦୁଇଟାଙ୍କର ବହୁ ପାର୍ଥକ୍ୟ ଗୋଟିଏ କରି ମନ୍ତ୍ରୀଙ୍କର ଗୌରବ କରୁଛି ଆଉ ଗୋଟେ ମନ୍ତ୍ରୀଙ୍କର ସାଧାରଣ ଅନୁକରଣ କାହିଁ ପାର୍ଥକ୍ୟ ଦୁଇଟାକ ଫ୍ୟାକ୍ଟ କିନ୍ତୁ ଫ୍ୟାକ୍ଟର କିପରି ଗୋଟାଏ ସୁନ୍ଦର ଭାବରେ ତାକୁ ରୂପ ଦିଆଯାଇପାରେ ରୋଗ ଦିଆଯାଇପାରେ ତାକୁ ସାଧାରଣ ଏସବୁ ଉଦାହରଣ ଦେଇ ଲାଭରେ ଆପଣ ସବୁ ଜାଣନ୍ତି କିନ୍ତୁ ଏହା ସତ୍ୟ ବିବର୍ତ୍ତନର ଗୋଟେ ସତ୍ୟ ରହିଛି
जो विवर्तन धार अंतर्भुक्त समग्र सभ्यता संस्कृति राजनीति आम जीवन से विवर्तन सत्वर गोटे निजस्व हेतुबोध रही जो हेतुबोधे एकदा जमी साहित्य आम जीवन को श्रृंखलित करार साय कर साय कर आज संवाद गणमाध्यम समग्र मानव जाति को परस्पर निकट हवा एक सुजोग बड़ एक विवर्तन शक्ति गोटे सुजोग मोर प्रतिवेशी बड़ कर अवस्था समस्त जानवास सामने यही जो आवश्यकता दान कारण समग्र विश्व मानवता एकीभूत हो एवं दिने समग्र पृथ्वी मनीष अनुभव करेंगे जे सारा मानव जाति गोटाए सभ्यता संस्कृति एवं गोटाए भवितव्य अंतर समग्र गोटाए भवितव्य रही भवितव्य अधिक प्रसारित हो सुंदर प्रसारित हो यही जो आभिमुख्य विवर्तन शक्ति रखी तहारी प्रेरणा आम बाध्य गणमाध्यम स्वीकार करने सजाग नापी तार सुजोग मतलब ग्रहण कर संवाद एकदा थी बहुत प्राचीन युग साहित्य था संवाद दुर्थर थी विस्तृत सांबादिक न्यायालय न्यायालय पृथ्वी को आस गई विष्णु खबर युधिष्ठिर सांबादिक थे विदुर राजा मान सांबादिक थे रोटवाल जी रचना घटना सब प्रेमिक सांबादिक थी हंसदूत मेघदूत कपोत तालीम प्राप्त कपोत से व्यक्तिगत जीवन जो संवाद सर्वानह आदान प्रदान प्रणाली तार स्थान सार्वजनिक संवाद आदान प्रदान प्रणाली अर्थात मनीष व्यक्तिगत मनीष धीरे धीरे एक सामूहिक व्यक्तित्व परिणत होती विवर्तन एक मौलिक सत्य यह सत्य को आम आखिर रखी साहित्य एवं सांबादिकता जो परस्पर संपर्क निबंध कर प्रथम कथा हूँ जहाँ गौरव जे उभय परस्पर गरीब को आज उभयर भित्ति है भाषा भाषार एक विकास हूँ साहित्य भाषा मध्य एक कथा सांबादिक द्वितीयत उभय मनीष जीवन संपृक्त दुईटी शक्ति मनीष जीवन सहित साहित्य संपर्क जीवन सहित जाए से साहित्य मनीष जीवन को जी वितरित करे बहु लक्षित जीवन को जी मोर गोचर को आनीपे मो जीवन को जी अन्य गोचर को आनीपे मो देश समस्या को जी अन्य विश्व दरबार उपस्थापन करें विश्व द्वारा दरबार चिंताधारा जी मो पा आ उपस्थापन करेंथक्य कौन पार्थक्य हूँ गणमाध्यम आवेग निरपेक्ष गोटे शक्ति अर्थात जहां कहुए अब्जेक्ट खबर जब से रख से खबर कसे किसी आवेग रखब कि व्यक्तिगत कौन प्रचेषा रखा रंजित करने प्राश्राम दृष्टांत राजा कहते दरबार कवि को शुक्ला काफा भी पढ़ा कौन शुष्कता स्मृति क्षेत्रते कहते शुक्ला काफ टे आगे देखा जाए पड़े जो विख्यात कवि किए किए कहते किए बदल किए कालिदास किए कहे पढ़ु सी आसी कहते राजा पचारे आगे कौन पढ़ी निरस तरुवर पुरोति भावी शुष्क निरस एका कथा काफा और तरुवर एका कथा आगे पढ़ी ईश्वरते पुरोति भावी एका कथा जो दायित्व रही साहित्य तरुवर कह मात्रे से शब्दर जो जादू एक सुंदर उद्भिद एक वृक्ष पढ़ी कालक्रमे रस एकदा से रस था आज से रसहीन यही पड़ी आम चेतना जो संजोग शक्ति अतीत सहित संजोग जो रही तरुवर कह मात्रे काष्ठ कर तरुवर कहते अर्थात प्रथम जो सांबादिकता द्वितीय हूँ साहित्य तेणु जोटा
আগে তো প্রণোদিত কিংবা আগে আপ্লুত সংবাদ সেটা সাহিত্য বা যা উচিত সংবাদ। কিন্তু এই নিরপেক্ষ সাংবাদিকতা সম্ভব করি দৃষ্টান্ত দিয়ে তার পথে রাজনৈতিক পার্থক্য পার্থক্য থাইপারে অভিলাষ থাইপারে উদ্দেশ্য থাইপারে কিন্তু আমি মনীষ মানে যেতি আমি নিরপেক্ষ হবার স্বপ্ন দেখু না কাহি আমার চেতনার অবস্থা এটি স্বচ্ছ এবং এটি নির্মল এটি সত্য নিবেদিত কি যাহা দ্বারা বাস্তবিক আমি এই পারিবা নিরপেক্ষ জনে কি মহেন্দ্র বিপাদ কিয়ে সে জনে বিখ্যাত কহিলে হুইন আই গেট ফার্স্ট হ্যান্ড রিপোর্ট অফ এন অ্যাক্সিডেন্ট ফর থ্রি পার্সন্স আই বিগিন টু ডাউট দ্য অথেন্টিসিটি অফ হিস্ট্রি গোটা দুর্ঘটনা ঘটছি তার তিনজন সাক্ষী আছেন প্রত্যেক সাক্ষী দেবে গোটে বয়ান যাহা অন্য দুজন সাক্ষী অনেক ভিন্ন তার উদ্দেশ্য কি ছিল কিন্তু দুশ্চিন্তা সে কৌশল যেতবে দেখে যে তিনজন লোক গোটায় দৃশ্য সাক্ষী থাকি মধ্য এক সর্বসম্মত তার লোক উপস্থাপন করে না মু ইতিহাস যদি বিশ্বাস করি সে বহু অতীতর কথা আজ লেখক লেখুছেন কেহি দেখি না সে ইতিহাস তেণু বাস্তবিক সম্ভব কর কি যে জনে নিরপেক্ষ সাংবাদিক এই পারিব জানে না যাহা হলে কাহিনি সংক্ষেপে কহিবি আজির সংবাদ ক্ষুধা অদম্য আমার একদা খুব সীমিত গোটে ক্যানভাস করি ভারতবর্ষ করতে ভারতবর্ষে একদা সমস্ত ভাষার সাহিত্য পত্রিকা সংবাদ সংবাদ পত্র সমেত ইংরাজ অনেক সংবাদপত্র থেকে সব সংবাদপত্রের রবিবার সঙ্গে সাহিত্য স্থান পাবো গর্বিত যে ওড়িয়া সংবাদপত্র মানে সে পরম্পরা অনেকটা বজায় রয়েছে কবিতা গল্প এই দিকে সবাই প্রত্যাশা করি যখন পুনি প্রশংসা করুছি বলে আপনার ভাই নাই যে ওর পড়োশি তাকে খুশি করার ইচ্ছা আছে বলে অবজেক্ট করে কহুছি ওড়িশা সংবাদপত্রে যে সন্দর্ভ যুগ যে ফিচার যুগ যে বৈচিত্র যুগ সে আরম্ভ করিয়া তাঁর এটি বেশি বিভাগ এটি বেশি বিষয় বলে আরোপা প্রভূতি করছেন যে আমি সেই সে আরম্ভ করে সম্পাদনা করে সংবাদ প্রথম সাক্ষাৎ আমি তাকে সাহেবকে অভিনন্দন জানাইছি যে আপনার গোটে বৈপ্লবিক পরিবর্তন আনি পাইছেন এবং আমার পরম্পরা মধ্যে সে আজ তো আমি সাহেব কিন্তু ইংরাজি সংবাদ করে দেখুন যে সংবাদ সহিত সাহিত্য সংসদ উঠান করি পত্রিকা প্রকাশ করুলে ধরন্তু ইলেকট্রিক অফ ইন্ডিয়া বিলুপ্ত হয়ে আজি যদি জনে ইংরাজে লিখিকি সমস্ত দৃষ্টি আকর্ষণ করিব চাহিব মু যে ইংরাজি ভাবে পাবলিশার পাইনি কৌশি প্রেসর বিনা প্রেসরে বিনা পরিশ্রমে কাহার রাষ্ট্র নভে তার কারণ সেতবে ঘরে ঘর ইলেকট্রিক অফ ইন্ডিয়ার ব্যবহার প্রস্তাব হচ্ছে ঘরে ঘরে ইনক্রিজ কাগজমূলক প্রস্তাব হচ্ছে আজি আপনার ভিতরে বেশ শক্তিবন্ত ক্ষুদ্র গল্প লেখক থাইপারে কিন্তু তাঁর মাধ্যম না ওড়িশা বাহারে অন্য দৃষ্টি আকর্ষণ করে মাধ্যম নাই সেবা পাই আপনি যখন জানি কিন্তু আপনার ইংরাজি কাগজ মানে তাঁর সমস্ত অভিলাষের উচ্চারু সাহিত্যকে নিকালি দিয়ে কেবল হিন্দু টিকে টিকে বুদ্ধি বুদ্ধি মধ্যে মধ্যে সাহিত্য রাখে তাহলে খালি ক্লেমা সিনেমা ফিউট করতে এইসব ছড়া রহিবার সংখ্যায় সাহিত্য বলে কিছু নথায় খালি সেটিকে নুহে যেটা সাহিত্য যশ শব্দ ধরে জন দৌড় সাহিত্যিক আসি কহিলে গোটে সভায় জন সম্পাদক সহ লেখা হচ্ছে সেটি কৌটা করে যুবক ভাল লেখক সম্পাদক কহিলে তাঁর ভাষা শুনে সম্পাদক কহুছেন আরে তুই তুমি তাকে ভালো কথা কহিল ভাষা কি সুন্দর না সার ভাল কথা কহিলি ভাষা সুন্দর আপনার শুনি কহুছেন মু তিনি থর আপনার পত্রে গল্প পঠিয়েছি কেহি সাথে না আপনি
ଆଚ୍ଛା ତମେ ଗୋଟେ କାମ କର, ଯେ ଶୁଣିଛ ତ ଏ ସପ୍ତାହ ତଳେ ଏ ରାଜସ୍ଥାନର ଡକ୍ଟର ହୁଏ ଅମୃତ ରାଜାଙ୍କ ଝିଅ ସିଏ ଗୋଟାଏ କମନା ସହିତ ବାପା ବିରୁଦ୍ଧରେ ବିଜୁଳି ବାହାରି ପଡ଼ିଛି, ତାର ଷ୍ଟୋରି କରିବ, ତା ଷ୍ଟୋରି ମାନେ ସଂକ୍ରାନ୍ତ ଜଗତରେ ଗୋଟେ ଖବର ଷ୍ଟୋରି କରିବ, ଇଏ ସଂସ୍କୃତି ପ୍ରଥମ, ଇଏ ସୁଦର୍ଶିତ ଲେଖକ, ଇଏ କହୁଛି ତା ତିନୋଟି ଷ୍ଟୋରି ଚପାରି ନାହିଁ ମାନେ ତା ସୁଦର୍ଶିତ ତିନୋଟି ଲେଖାକୁ ଖାତିର କରି ନାହିଁ, ସିଏ ଗୋଟେ ଷ୍ଟୋରି କରିଦିଅ, ନ୍ୟୁଜ୍ ଷ୍ଟୋରି ଯାହା କରାଯାଏ ସେତିକି ନୁହେଁ, ଗୋଟେ ଅଗ୍ରଗତି ଇଂଲିଶ ପତ୍ରିକା ତାଙ୍କର ଫ୍ରଣ୍ଟ ପେଜ୍ରେ ଦିଅନ୍ତି ସର୍ଟ ଷ୍ଟୋରିଜ୍, ସର୍ଟ ଷ୍ଟୋରି ବହିରେ ସୁଦର୍ଶିତ ସାହିତ୍ୟର ଗୋଟାଏ ନିର୍ଦ୍ଦିଷ୍ଟ ଅଂଶ, ଯେହେତୁ ଷ୍ଟୋରି ଶବ୍ଦ କହିଲେ ଅନେକ କଥା ବୁଝାଏ, ମୋ ଜୀବନ ଷ୍ଟୋରି, ସିନେମା ଷ୍ଟୋରି, କିନ୍ତୁ ସିନେମାର ସଫ୍ଟୱେର୍ ବୋଲି କହିଲେ ମୋ ଜୀବନର ସଫ୍ଟୱେର୍ ବୋଲି କହିବେ ନାହିଁ, ତେଣୁ ଗୋଟେ ସଫ୍ଟୱେର୍ ଶବ୍ଦକୁ ରଖାଯାଇଛି ସମ୍ପୂର୍ଣ୍ଣ ଏକ୍ସାକ୍ଟ କରିକି ସୁଦର୍ଶ ଲେଖା ପାଇଁ କଥା ସାହିତ୍ୟ ପାଇଁ, କିନ୍ତୁ ସେଇ ପତ୍ରିକାରେ ଖବରକୁ କୁହାଯାଉଛି ସଫ୍ଟୱେର୍, ଅର୍ଥାତ୍ ସାହିତ୍ୟ ଆଜି ସଂଗତ ଘଟଣା ଅବହେଳିତ। ଏଇ ଧାରା ଯେମିତି ଆମର ଓଡ଼ିଆ ସାହିତ୍ୟ ଓଡ଼ିଆ ସାମ୍ରାଜ୍ୟରେ ପ୍ରବେଶିତ ହୁଏ, ଗୋଟେ କଥା ସମ୍ବାଦ କହିବା ଆବଶ୍ୟକ ନୁହେଁ, ସମ୍ବାଦ ସେ ପରମ୍ପରା ଅନେକ ମାତ୍ର ଅତୁଟ ରଖିଛି, କିନ୍ତୁ ଅନ୍ୟ ସମସ୍ତ ସମ୍ବାଦପତ୍ର ଯେଉଁମାନେ ଅତୁଟ ରଖିଛନ୍ତି ଅଦ୍ୟାବଧି ସେମାନଙ୍କ ନିବେଦନ ଏ ବିରାଟ ସମ୍ବାଦ ବୃକ୍ଷା ଶିକାର ଦେଇକି ସେମାନେ ଯେମିତି ସେ ବନ୍ଦ ନ କରି ବନ୍ଦ କରି ନ ଦିଅନ୍ତି, କାରଣ ସାହିତ୍ୟ ବିନା ସମ୍ବାଦପତ୍ର ଭବିଷ୍ୟତ ସାମଗ୍ରିକ ଭବିଷ୍ୟତ ଉଜ୍ଜଳ ନୁହେଁ, କାରଣ କାଳକ୍ରମେ ଯଦି ସାହିତ୍ୟ ଧୀରେ ଧୀରେ ସମ୍ବାଦକୁ ସଂକ୍ରମିତ ହୋଇ ନଯାଏ ତୁଚ୍ଛା ସମ୍ବାଦ ଯଦି ମଣିଷ ଅତୁଟିଥିବ, ଯଦି ସାହିତ୍ୟର ବିଭୂତି କ୍ରମେ କ୍ରମେ ସମ୍ବାଦପତ୍ରକୁ କିଛିଟା ଅଳଙ୍କୃତ ଏବଂ କିଛିଟା ପୃଷ୍ଠକତା ନ ଦିଏ, ତୁଚ୍ଛା ସମ୍ବାଦପତ୍ର ଅତ୍ୟନ୍ତ ଧୀରେ ଧୀରେ ସମ୍ବାଦପତ୍ରକୁ ଗୋଟେ ଅନାସ୍ଥାର ବାହାରି ଯାଉଛି, ସେହି ଅନାସ୍ଥା ଭାବକୁ ଆହୁରି ବେଶୀ ପ୍ରବଳ କରିବ, ମୋର ବିଶ୍ୱାସ ଅନ୍ତତଃ ଆମ ସାହିତ୍ୟରେ ଆମ ଓଡ଼ିଶା ପରିପ୍ରେକ୍ଷୀ ସାହା ଘଟିବ ନାହିଁ, ପ୍ରତ୍ୟେକ ସମ୍ପାଦକମାନେ ସୁଦର୍ଶ ଲେଖକକୁ ଆଗକୁ ଆଣିବା ଦିଗରେ ତାଙ୍କର ଅବଦାନ ଦେବା ଆବଶ୍ୟକ, ଆଶା କରିତେ ଆଶା କରିଚାଲିବି, ଏବଂ ସଭା ଶେଷରେ ମୁଁ କହିବି ଗୋଟିଏ, ଆଜିକୁ ବହୁ ବର୍ଷ ତଳେ ଜଣେ ସେତେବେଳିକା ସାମ୍ବାଦିକ ଜଗତ ସବୁଠୁ କୁହାଯାଉଥିଲା ଅତ୍ୟନ୍ତ ଶକ୍ତିଶାଳୀ ଅଥରିଟି ଦି ଟାଇମ୍ସର ଯିଏ ସମ୍ପାଦକ ଥିଲେ ତାଙ୍କର ଗୋଟିଏ ବକ୍ତବ୍ୟ ମୁଁ ଆପଣଙ୍କ ଉପସ୍ଥାପନ କରୁଛି ମାଧ୍ୟମକୁ ନେଇଯିବା ପାଇଁ, ତାଙ୍କର ଗୋଟେ ବହି ଥିଲା ଦି ପ୍ରେସ୍, ସେ ଦି ପ୍ରେସ୍ ବହିଟି ପ୍ରତ୍ୟେକ ସାମ୍ବାଦିକର ପ୍ରାୟ ଗାଇଡ୍ ଗୋଟେ ପର୍ସନାଲ ଗାଇଡ୍ ଭଳିଆ କାମ କରୁଥିଲା, ସେଥିରେ ସେ ଲେଖିଛନ୍ତି ଦି ଅଣ୍ଡରଲାଇନ୍ ପ୍ରିନ୍ସିପଲ ଦ୍ୟାଟ୍ ଗଭର୍ନସ୍ ଅର୍ ସୁଡ୍ ଗଭର୍ନ ଦି ପ୍ରେସ୍, ପ୍ରେସ୍ ମାନେ ନ୍ୟୁଜ୍ ପେପର୍, ଇଜ୍ ଦ୍ୟାଟ୍ ଦି ଗ୍ୟାଦରିଂ ଆଣ୍ଡ ସେଲିଂ ଅଫ୍ ନ୍ୟୁଜ୍, ସଂଗ୍ରହ ସମ୍ବାଦ ସଂଗ୍ରହ ଏବଂ ସମ୍ବାଦ ବିକ୍ରୟ, ଦି ଗ୍ୟାଦରିଂ ଆଣ୍ଡ ସେଲିଂ ଅଫ୍ ନ୍ୟୁଜ୍ ଏଣ୍ଡ ନ୍ୟୁଜ୍ ଇଜ୍ ଏସେନ୍ସିଆଲି ଏ ପବ୍ଲିକ୍ ଟ୍ରଷ୍ଟ, ଜନସାଧାରଣଙ୍କ ପ୍ରତି ଆପଣଙ୍କ ଏଇଟା ଏକ ସ୍ୱୀକୃତି, ପବ୍ଲିକ୍ ଟ୍ରଷ୍ଟ, ଦି ସେମ୍ କାଇଣ୍ଡ ଅଫ୍ ଟ୍ରଷ୍ଟ ଇଟ୍ ଇଜ୍ ଏମ୍ପ୍ଲଏଡ୍ ଇନ୍ ଦ ରିଲେସନ୍ସିପ୍ ବିଟୁଇନ୍ ଏ ଡକ୍ଟର ଆଣ୍ଡ ଅ ପେସେଣ୍ଟ, କେତେ ବଡ଼ ସୂକ୍ଷ୍ମ କଥା ସେ କହୁଛନ୍ତି, ଯେମିତି ଚିକିତ୍ସା ବ୍ୟାକୁଳ ଜଣେ ମଣିଷ ଚିକିତ୍ସକ ପାଖରେ ଯଦି ସମର୍ପି ଦେଇଥାଏ, କ'ଣ 1930 ପଇସା ଲେଖା ହେବ କି, ସେତେବେଳେ ଅନ୍ତତଃ ପାଠକ ସମାଜର ଏଇଭଳି ମନ ବୃତ୍ତି ଥିଲା ସମ୍ବାଦ ପ୍ରତି ସେମାନଙ୍କର ସ୍ୱୀକାର କରିଦେଇଥିଲେ, ଦି ସେମ୍ କାଇଣ୍ଡ ଅଫ୍ ଟ୍ରାଫ୍ ଇଜ୍ ଇମ୍ପ୍ଲଏଡ୍ ଇନ୍ ଦି ରିଲେସନ୍ସିପ୍ ବିଟ୍ୱିନ୍ ଏ ଡକ୍ଟର ଆଣ୍ଡ ଇଜ୍ ପେସେଣ୍ଟ, ବଟ୍ ଦ୍ୟାଟ୍ ଡିଜନେଷ୍ଟ ଡକ୍ଟର କ୍ୟାନ୍ ହାର୍ମ ଏଟ୍ ୱାର୍ଷ୍ଟ ଓନ୍ଲି ଫ୍ୟୁ ଡଜନ୍ ଅର୍ ଏ ଫ୍ୟୁ ସ୍କୋର୍ ଅଫ୍ ପେସେଣ୍ଟ, ୱାଇଲ୍ ଏ ଡିଜନେଷ୍ଟ ଜର୍ନାଲିଷ୍ଟ ମେ ପଏଜନ୍ ଦ ମାଇଣ୍ଡସ୍ ଅଫ୍ ହଣ୍ଡ୍ରେଡ୍ସ ଅଫ୍ ଥାଉଜେଣ୍ଡ ମିଲିୟନ୍ସ ଅଫ୍ ହିଜ୍ ଫେଲୋ ମ୍ୟାନ୍, ଏ ହେଉଛି ପାର୍ଥକ୍ୟ। ଆଜି
ସାହିତ୍ୟ ସଂରକ୍ଷଣତା ରହିବ ସମ୍ବାଦପତ୍ରର ତେବେ ଏଇ ଶବ୍ଦ ସେମାନେ ଭୁଲିଯିବେ ନାହିଁ। ମୁଁ ଆଶା କରେ ଏହିପରି ଆଲୋଚନା ଅନେକ ପ୍ରକାର ସାହାଯ୍ୟ କରିବ ଆମକୁ ସ୍ପଷ୍ଟ କରିବା ଦିଗରେ ସାହିତ୍ୟ ଏବଂ ସାମାଜିକତା ଗଣମାଧ୍ୟମର ସମ୍ପର୍କ କ'ଣ ଦାରିଦ୍ର୍ୟ ପରସ୍ପର କେତେ ଦୂର ଦାରିଦ୍ର୍ୟ ରହିବା ଉଚିତ ଏହି ସମ୍ପର୍କରେ ଆଜି ଏଇଟା ହେଉଛି 1920 ମସିହା ଗଣମାଧ୍ୟମ ଠିକ ନୁହେଁ କିନ୍ତୁ ମାଧ୍ୟମ ଇତିହାସରେ ଇଏ ଏକ ସ୍ମରଣୀୟ ବର୍ଷ। ଏହି 1914 ମସିହାରେ ଶ୍ରୀଅରବିନ୍ଦଙ୍କ ସମ୍ପାଦିତ ଆର୍ଯ୍ୟ ପତ୍ରିକା ପ୍ରକାଶ ପାଇଥିଲା, ଯେଉଁ ଆର୍ଯ୍ୟରେ ତାଙ୍କ ସମସ୍ତ କୃତି ଲାଇଟ୍ ମାଇଲ୍ ଇତ୍ୟାଦି ଧାରାବାହିକ ପ୍ରକାଶ ପାଉଥିଲା। ମୋ ପାଇଁ ଏ ବର୍ଷ ପବିତ୍ର ବର୍ଷ ବୋଲି ସେ ଦେଖୁଛନ୍ତି। ସେ ମଧ୍ୟ ଏକ ସମ୍ପାଦକ ଥିଲେ, ତାଙ୍କର ଏକ ମାଧ୍ୟମ ଥିଲା। ଆଉ ଆପଣମାନଙ୍କୁ ଏହି ବର୍ଷ ଏହି ବିଷୟ ସମ୍ପର୍କରେ କିଛି ସାମାନ୍ୟ ସୂଚନା ନେବା ସୁଯୋଗ ଗୋଟେ ଜାତୀୟ ସାହିତ୍ୟକାରୀ ଦେଇଛନ୍ତି, ସେଟା ପାଇଁ କୃତଜ୍ଞ। ଆଉ ବିଶେଷ କରି ଖୁସି ଯେ ସୌମ୍ୟ ବାବୁ ବିଶେଷ ଭୂମିକା ନେଉଛନ୍ତି, ତାଙ୍କ ପତ୍ରିକା ମୋର ମନେ ବହୁତ ଶ୍ରଦ୍ଧା ରହିଛି। ଏବଂ ଗୌରୀ ବାବୁ ଧନ୍ୟବାଦ, ଆଉ ସାହିତ୍ୟକାରୀ ପ୍ରତିନିଧି ଆପଣଙ୍କୁ ଧନ୍ୟବାଦ। କାଲି ରାତିରେ ମୋ ପାଖକୁ ଯେଉଁ ଟିକେ ଫୋନ୍ ଆସିଲା, ବୈଷ୍ଣବ ସାର୍ ତ ଚାଲିଗଲେ, ରବୀନ୍ଦ୍ର ସାର୍ ପୁଣି କାର୍ଯ୍ୟକ୍ରମ ହବ ନା ନାହିଁ ଆଜିର, ଆଉ କେତେ ସାର୍ ଏମିତି ଭଲ ହେଇଥିଲେ। ସଂସ୍କୃତରେ ଗୋଟେ ପ୍ରବାଦ ଅଛି, ଆଧାରଣ ଅର୍ଥ ଭୋଜନ, ମୁଁ ତାଙ୍କୁ ଉତ୍ତର ଦେଇଥିଲି ଆପଣଙ୍କ